ବୁଝିଲୁ ବିପି ନାଟା ଏତେ ଲମ୍ବା ଡାକିବନି ଯଦି ମୁଁ ବିପି ଡାକ ଭୁଲିଗଲୁଣି ସବୁ ସେଟା ବିଦ୍ୟାପତି। ଆଚ୍ଛା ତୁ ମୋ ହେଲମେଟ ଟା ନେଲୁ ଘରୁ ମତେ ଟିକେ କହିବୁନି? ମୁଁ ତ ହେଲମେଟ ନେଇଛି। ଆମ ହେଲମେଟ କୁଆଡେ ଗଲା? ଆମ ଘରୁ ତ ତୁ ଆସୁ ଆଉ କେହି ଆସେନି। ଆରେ ମୁଁ ଆଇଲି ବୋଲି କଣ ହେଲମେଟ ଟା ମୁଁ ନେବି ନା କଣ ମୁଁ ବୁଝିପାରୁନି। ଆରେ ଭାଇ ବିଶ୍ୱାସ କରିବୁନୁ ହଠାତ୍ ଘରୁ ହେଲମେଟ ନାହିଁ ଆଉ ଗୋଟା ମୁଁ 3 ପକେଟିଆ ସାର୍ଟ କରିନଥିଲି ଯୋଉ ପିନ୍ଧା ପିନ୍ଧି କରି। ହଁ ମ ସବୁବେଳେ ଯୋଉ ପିନ୍ଧିକି ବୁଲୁ ଛକରେ ବସି ସେଟା ନାହିଁ ଆହୁରି ମୋ ଧୋତି ନାହିଁ ବୁଢାର ଗାମୁଛା ନାହିଁ ସବୁ କିଏ ଘରେ ପଶି ଚୋରି କଲା ନା କଣ ମୁଁ କିଛି ବୁଝିପାରୁନି। ହେଇ ସିଏ ଆମ ଗୁଲୁଲା ଭଳିଆ ଦେଖାଯାଉଛି। ହଁ ତ ହେଇ ଚାଲୁ ଧରିଆ ଚାଲ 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 ତୁ ସେପଟେ ଯା ମୁଁ ଏପଟେ ଯାଉଛି। ଆଚ୍ଛା बयस तार बगोला हुए से भारी चगला सभी कर सीए गेल्हा नुए से जमा दुष्ट पिला गुल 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 गुल्लू गुल्ला गुल्लू गुल्ला गुल्लू गुल्ला जाइलो सबु सेई गुल्लू गुल्ला। ତୁ ଆମ ଗୁଲୁଗୁଲାଟି? ଆପଣ ଗୁଲୁଗୁଲାର ବାପା ନା? ମତେ ଲାଗିଲା ଗୁଲୁଗୁଲା ଭଳିଆ। ଆପଣ କିଏ ମଉସା? ମୁଁ ସ୍କୁଲ ପ୍ରଧାନ ଶିକ୍ଷକ। ଆଚ୍ଛା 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 ଏଇ ମୋ ବାବା ମତେ ଚିହ୍ନି ପାରୁନ? ମୁଁ ସେଇଆ କହୁଛି ନା ମୋରି ସାର୍ଟ ଇଏ କଣ ଦେଖିଆ? ଇଏ ବା ହଉଛି ଆମର ଯୋଉ ଜାନୁଆରୀ 26 ଦିନ ଆମ ସ୍କୁଲରେ ସମସ୍ତେ ଏକକ ଅଭିନୟ କରିବେ। ମୁଁ କରୁଛି ବା ଯୋଉ ତମରି ରୋଲଟା। ମାନେ ମୋ ପେଟ ତିଆରି କରିକିରି ମୋ ସାର୍ଟ ପିନ୍ଧିକିରି ମୋ ରୋଲ କରୁଛୁ? ଗୁଲୁଗୁଲାର ବାପା। ସ୍କୁଲରେ ଛଦ୍ମବେଶର ପ୍ରତିଯୋଗିତା ହେଲେ ସେଠି ସବୁ ବଡ଼ ବଡ଼ ମହାପୁରୁଷ ବଡ଼ ବଡ଼ ଲୋକ ସ୍ୱାଧୀନତା ସଂଗ୍ରାମୀ ଗାନ୍ଧୀ ଗୋପବନ୍ଧୁ ଏମାନଙ୍କର ସବୁ କିଏ ରୂପ ନିଅନ୍ତି ଛଦ୍ମବେଶ ହୁଅନ୍ତି। ତୁ ତ ନିଜ ବାପାର ରୂପ ନେଇଛୁ ପେଟ କାଢିଛୁ ଏଟାକୁ ଯିଏ ଦେଖିବ ତାକୁ ଲାଜ ମାଡ଼ିବ। ତୁ ମୋ ଇଜ୍ଜତ ମହତ ରଖିବୁ। ଅଜାତରେ କହୁଥିଲା ତୋ ବାପାର ଏତେ ବଡ ପେଟ ଖାଲି ଖାଉଛି ଆଉ ତା ପେଟ ଯେତେ ବଡ ତା ପେଟରେ ଯେମିତି 3ଟା ଛେଳି ଛୁଆ ପଇଛନ୍ତି ପେଟଟା ଏତିକି ବଡ ହବ କି ନାଇଁ? ତମେ ତ କିଛି ବୁଝୁନ। କୁକୁର ପୁଣି ବାପା କୁକୁର କହିଲୁ ପୁଣି ବାପା କୁକୁର କହିଲୁ। ତୁ ତ କାନ୍ଦୁଛୁ ଦେଖୁ ଇଏ କଣ ଇଏ ଗୁରା କଣ ଲଗେଇଛୁ? ଇଏ ବା ହଉଛି ସଢେଇ କଲା। ସଢେଇ କଲା? ସଢେଇ କଲା ନଗେଇଛୁ? କଳା ନଗେଇକିରି ମୁହଁକୁ କରିଛୁ ଗୋଟା ଯେମିତି ଡକାୟତ ଭଳିଆ ଦେଖାଯାଉଛି ଯାତ୍ରା ପାଟିରେ। ପେଟରେ ସେଟା କଣ ପୁରେଇଛୁ ଟିକେ ଦେଖିଲୁ ଦେଖେ। ହେଇ ରେ ମୋରି ହେଲମେଟ କୁ ପୁରେଇ କାଇଁ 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 ନିଜ ଡ୍ରେସ ନ ପିନ୍ଧିକିରି କୁଆଡେ ତୁ କରିବାକୁ କୋଉ ସାର୍ଙ୍କୁ ସାର୍ଙ୍କୁ ଦେଲୁ ଫୋନ କରି? ଆମ ପ୍ରଧାନ ଶିକ୍ଷକ କହିଥିଲେ ସମସ୍ତେ ଏକକ ଅଭିନୟ କରିବ ଜଣେ ଜଣେ ଆସିବ ସ୍କୁଲକୁ କାରଣ ସବୁ ପିଲା ଆସିବନି ଏ ଯୋଉ କୋଭିଡ ପାଇଁ। ସେଇଥିପାଇଁ ତୁ ଗୋଟା ବାପା ରୋଲଟା କରିକି ଯାଇକି ସ୍କୁଲରେ ପହଞ୍ଚି ଦେଖେ ମୋ ବାପାର ଏଡେ ବଡ ପେଟ 3ଟା ଛେଳି ସେ ଖାଉଥିଲା। ତମ ପ୍ରଧାନ ଶିକ୍ଷକ ନାଁ କଣ? ସୂର୍ଯ୍ୟ ପ୍ରକାଶ। ସୂର୍ଯ୍ୟ ପ୍ରକାଶ? ଆଚ୍ଛା ସେଟାକୁ ଇଂଲିଶରେ କହିଲୁ? ସନଲାଇଟ। ଭଲ ତ ଟ୍ରାନ୍ସଲେସନ ହଉଛି ତ। ଆଚ୍ଛା ତମ ଦିଦିଙ୍କ ନାଁ କଣ? ମୋନୁ ନାଇଟି। ମୋନୁ ନାଇଟି? ତୋତେ ପଚାରୁଛି ଦିଦିଙ୍କ ନାଁ ତୁ ପୁଅ ପିଲାଙ୍କ ନାଁ କଣ କହୁଛୁ? ଆରେ ମୁଁ ନାଇଟି ମାନେ ବା ହଉଛି ସାର୍ କହିଥିଲେ ଜହ୍ନରାତି ଚାନ୍ଦିନୀ ତାଙ୍କ ନାଁ ଚାନ୍ଦିନୀ। ଚାନ୍ଦିନୀ ଦିଦିଙ୍କ ନାଁ ତ ଦୁନିଆ ସାରା ହେଲା ସମସ୍ତେ ଜାଣିଛନ୍ତି ଚାନ୍ଦିନୀ ଦିଦି। ମୁଁ ଲାଇଟ୍ ମତେ ସାର୍ କହୁଥିଲେ ତୁ ସବୁ ଓଡିଆକୁ କେମିତି ଇଂରାଜୀ କହିଦେ। ଏଇଟା ଗୋଟେ ଶିଖିବା କହିଦେଲି ତେଣୁ ଦିଦିଙ୍କ ନାଁ ସାରଙ୍କ ନାଁରୁ ଆରମ୍ଭ କରିଦେଲି। ଆଚ୍ଛା ତମର ଯୋଉ ଏଇଟା କୋଉ ଦିନ ହବ? ଆମର ସାଧାରଣତନ୍ତ୍ର ଦିବସ ଦିନ ହବ। ସାଧାରଣତନ୍ତ୍ର ଦିବସ କେତେ ତାରିଖରେ ପଡେ? ଜାନୁଆରୀ 24 ତାରିଖ। କେତେ? ଜାନୁଆରୀ 24। 26 ତାରିଖ? 26 ତାରିଖ ପଡୁଛି? 24 ତାରିଖ। 26 ତାରିଖ ଦିନ ଆମେ ଯିବା କାର ଖାଇବାକୁ ତମେ କହୁଥିଲ? ଆବେ ଖାଇବାକୁ ଆମେ ଯିବା ରାତିକି ହେଲା। ସକାଳେ ହଉଛି ତମ ସ୍କୁଲରେ ସବୁ ବର୍ଷ ଯେମିତି ପାଳନ ହୁଏ ସେମିତି ବୋଧେ ପାଳନ ହଉଥିବ। ମତେ ତ ସାର୍ ଫୋନ କରିଥିଲେ ଯେ କିଛି ଅଳ୍ପ ପିଲା ଆସିବେ। ଅଳ୍ପ ପିଲା ଭିତରୁ ସାର୍ କହିଛନ୍ତି ଗୁଲିଗୁଲା ତୁ ଆସିବୁ। ଏଇଆ କହିଥିବେ ଗୁଲିଗୁଲା ତୁ ଆସିବୁ। ଆଚ୍ଛା ତୁ ଯଦି ଯିବୁ ସେଠି କଣ ଭାଷଣ ଦବୁ? ବାବା ତାହେଲେ ଜାନୁଆରୀ 26 ଯୋଉ ଦିନ ସାଧାରଣତନ୍ତ୍ର ଦିବସ ସେଇଆକୁ କୁହନ୍ତି। ସେଇ ଗୋଟିଏ ଦିନକୁ କହନ୍ତି ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ। ପତାକା ଉତ୍ତୋଳନ ହୁଏ
ପିଲାମାନଙ୍କ ଭିତରେ ଲଡୁ ବଣ୍ଟା ଯାଏ ଏବଂ ସେଇଦିନ ଆମ ଦେଶ ମୁଁ ଲଡୁ ଖାଇବି। ଲଡୁ ଖାଇବୁ। ସଙ୍ଗରୋଧ ହଉଛି, କରୋନା ମାଡ଼ି ଯାଉଛି ବୋଲି ସ୍କୁଲରେ ସବୁ ବନ୍ଦ, ପିଲାଙ୍କୁ ବନ୍ଦ କରାହେଇଛି, କେବଳ ସାର୍ ମାନେ ଯାଉଛନ୍ତି। ତତେ କୋଉ ସାର୍ ଡାକିଛନ୍ତି ମୁଁ ଟିକେ ତାଙ୍କ ପାଖକୁ ଯିବି। ସାର୍ କହିଲେ ତୁ ଆଉ ଗୋଟାଏ ପିଲା ଆସିବ, ପତାକା ଉତ୍ତୋଳନ ହବ। ଆଉ ଗୋଟେ ପିଲା କିଏ? ବାଙ୍କ ସିଏ କିଏ? ସିଏ ଆମ ଉପର ପିଲା। ତୋର ପିଲା ଏତେ ସବୁ ପିଲାଙ୍କ ସାଙ୍ଗରେ ତୁ କାହିଁ ମିଶୁଛୁ? ମୁଁ ବୁଝିପାରୁନି ତୋ କଥା। ମତେ ବାପାକୁ ମାରୁଛୁ, ଆଉ କୋଉଠି ମାରିବୁନୁ, ଆଉ ଦିନେ ମାରିବୁନୁ। ମୁଁ ତତେ ବାରମ୍ବାର କହିଛି ବାପାକୁ କୁକୁର କହିବୁନୁ। ଶୃଗାଳ। ଶୃଗାଳ? ତମେ କହିଲ କୁକୁର କହିବୁନୁ। କୁକୁର ନ କହିକି ତୁ ବାପା ବୋଲି ଡାକୁନୁ। ଯୋଉଠି ଦେଖିବୁ ପାଠ ସାଠ ପଢା ଲେଖା ଯାଉଥିବେ ସେ ଡାଡି ଡାକିବୁ। ହଁ କଣ ଡାକିବୁ? ଡାଡି। ଭେରି ଗୁଡ। ମୁଁ କହିବି ଏସ୍ ପୁଅ। ସେଠି ଡାକିବୁ ଡାଡି। ହଁ ଆଉ ଗାଁରେ ଘରେ ଅଜା ଆଗରେ ବାପା ବୋଲି ଡାକିବୁ। କୁକୁର ଜମା ଡାକିବୁନି, ମତେ ଭାରି ଖରାପ ଲାଗୁଛି ହେଲା। ତମେ ଯୋଉଠି ବଇଥବ ଭଲ ଜାଗାରେ ସେଠି ଡାକିବି ଡାଡି। ଡାଡି। ଯେତେବେଳେ ଚାଲିକି ଯାଉଥିବ ରାସ୍ତାରେ ହଁ। ସେଠି ଡାକିବି ବାପା ବେ। ବାପା ବେ, ବାପା ବେ, ବାପା ଡାକିବୁ। ବାପା ଶୁଣୁଛନ୍ତି, ବାପା ଆସନ୍ତୁ, ବାପା ମୋ ସାଙ୍ଗରେ ଆସନ୍ତୁ କହିଲୁ। ବାପା ମୋ ସାଙ୍ଗରେ ଆସନ୍ତୁ। ହଁ। ଆସ ନନ୍ତନ୍ତୁ ଆସନ୍ତୁ। ମୁଖସ୍ଥ କରୁ ନନ୍ତନ୍ତୁ। ବାପା ଆସନ୍ତୁ, ବସନ୍ତୁ ଭଦ୍ରାମୀରେ ବ୍ୟବହାର କଲେ ସମସ୍ତେ ଖୁସି ହେବେ। ଆଚ୍ଛା ତୁ କଣ କଣ ଭାଷଣ ଦେବୁ କହିଲୁ? ଭାଷଣ ଦେବି ମୋର ଉପସ୍ଥିତ ସମସ୍ତ ବାପା ମାନେ। ବାପା ମାନେ? ବାପା କେଇଟା ଥାନ୍ତି? ବାପା ମାନେ ମୁଁ କଣ ସେଠି ବସିଥିବି? ତମେ ଠିଆ ହେଇଛ ଏଇଠି। ମୂର୍ଖ, ତୁ କହିବୁ ମୋର ଉପସ୍ଥିତ ଗୁରୁଜୀ ଓ ଗୁରୁମା ମାନେ, ସାଥୀ ଭାଇ ଭଉଣୀ ମାନେ। ଆମେ ସମସ୍ତେ ଏଠାରେ ଉପସ୍ଥିତ ହେଇଛନ୍ତି ସାଧାରଣତନ୍ତ୍ର ଦିବସରେ। ଆଜି ପତାକା ଉତ୍ତୋଳନ ହେବ ଏବଂ ସମସ୍ତେ କୋଭିଡ ନିୟମକୁ ମାନି ଚଳିବା ଏବଂ ସମସ୍ତେ ଲଡୁ ଖାଇବା। ଯଦି ହେଡ ସାର୍ ଲଡୁ ଦେବେନି ତାଙ୍କ ସାଇକେଲକୁ ଲିକ୍ କରିବା। ଏଇଆ ତୁ ସବୁ କାମ କରୁଛୁ, ଲାଷ୍ଟ ଗୋଟେ ଏମିତି ବଦନାମିଆ କାମ କରୁଛୁ ଯୋଉଥିରେ କି ମୋ ନାକ ନିଶ ତଳେ ପଡିବ। ଓଇ ବାଙ୍କ ଆଇଲେଣି। ଇଏ କିଏ? ଏଟା କଣ ଏମିତି ରାକ୍ଷସ ଭଳିଆ ହଉଛି? ସିଏ ବା ତାର ମୋର କରୁଛୁ ଏକକ ଅଭିନୟ, ମୁଁ କରୁଛି ତମ ରୋଲ। ଆଉ ତମକୁ ଧର ଯୋଉ ରଘୁଆ ଗୁଣ୍ଡା ଛକ ଉପରେ ବାଡେଇ ନଥିଲା, ସିଏ କରୁଛି ତାର ରୋଲ। ତୁ ରଘୁଆ ଗୁଣ୍ଡା ରୋଲ କରୁଛୁ? ରଘୁଆ ଗୁଣ୍ଡା ଭଲ ରୋଲ। ଡାଇଲଗ ମାରିବି। ମାଇଲୁ ଚିପି ଦେବି। ଚିପି ଦବୁ? ତାରି ଭଳିଆ ସବୁ କଥା ଶିଖିଲାଣି। ସବୁ ଯାଙ୍କ ବାଳୁଙ୍ଗା ଏକାଠି ହେଇଛ। ଶୁଣ, ଯଦି ତମେ ଗୋଟା ଛଦ୍ମବେଶ ରୂପ ନଉଛ ତାହେଲେ ଗୋପବନ୍ଧୁଙ୍କର ନେ। ସିଏ ଗୋଟିଏ କଥା କହିଥିଲେ, ଯୋଉ କଥାରୁ ସେ କେତେ ବଡ଼ ସମାଜସେବୀ, କେତେ ଭଲ ପାଆନ୍ତି ଲୋକଙ୍କୁ ସବୁ ଜାଣି ହୁଏ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ। भारत माता की জয়। भारत माता की জয়। वंदे মাতারম। वंदे মাতারম। वंदे। মাতারম। गोपबंधु दास की জয়। वंदे उत्कल जननी, वंदे उत्कल जननी।